ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଏ। ଶ୍ରେଷ୍ଠ ଜୀବର ମାନ୍ୟତା ମଧ୍ୟ ମିଳିଛି, କିନ୍ତୁ ମନୁଷ୍ୟ ବେଳେବେଳେ ଭୁଲିଯାଏ ତା ସହିତ ସମାଜରେ ଉଦ୍ଭିଦ ଜଗତ ଅଛନ୍ତି, ପ୍ରାଣୀ ଜଗତ ଅଛନ୍ତି, ଯେଉଁମାନେ କିଛି କହିପାରୁନାହାନ୍ତି ସତ, କିନ୍ତୁ ତାଙ୍କ ମଧ୍ୟରେ ତାଙ୍କ ଭିତରେ ମଧ୍ୟ ଜୀବନ ଅଛି, ସେମାନେ ବି ଜୀବନ୍ତ। ଆଉ ଅନେକ ସମୟରେ ମଣିଷ ଜାଣିଶୁଣି ସେମାନଙ୍କୁ ଆଘାତ ଦିଏ, କଷ୍ଟ ଦିଏ ବିନା କୌଣସି କାରଣରେ। ତେବେ ଏସବୁ କରିବା କେତେ ଦୂର ଠିକ୍? ସାର୍ ଅଛନ୍ତି ମୋ ସହିତ ଆଜି ବି ଆଡଭୋକେଟ୍ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ। ସାର୍ ଜୟ ଜଗନ୍ନାଥ। ସାର୍ ଆଜି ବି ମନରେ ଗୋଟେ ପ୍ରଶ୍ନ ଉଠିଲା, ଅନେକ ପ୍ରଶ୍ନ ତ ଆଜି ଆସିଯାଇଛି ଆପଣଙ୍କୁ ପଚାରିବାକୁ। କୁହନ୍ତୁ, ଆମର ଅଡିଏନ୍ସ ମାନେ ମଧ୍ୟ ଜାଣିବାକୁ ଚାହିଁବେ, ସମାଜରେ ଏମିତି ବି ମଣିଷମାନେ ଅଛନ୍ତି ଯେଉଁମାନେ ପଶୁପକ୍ଷୀଙ୍କୁ ବିନା କୌଣସି କାରଣରେ ଆଘାତ ଦିଅନ୍ତି, କ'ଣ କହିବେ ସେମାନଙ୍କ ପାଇଁ? ପ୍ରଥମେ ତ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନ୍ତର ପ୍ରଦେଶରୁ ଜୟ ଜଗନ୍ନାଥ। ଆଜି ଆପଣ ପ୍ରଥମେ ମଧୁ ମ୍ୟାଡ଼ାମ ଗୋଟେ ବଢ଼ିଆ କଥା କହିଲେ, କ'ଣ ନା ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଆଜ୍ଞା, ମଣିଷ ମଣିଯୁକ୍ତ ଈଶ, ଯାହା ପାଖରେ ଶ୍ରେଷ୍ଠ ମଣି ଥାଏ। ଏଇ ତ ଆଜ୍ଞା, ଅୟଂ ନିଜ ପରୋବେତି ଗଣାନଂ ଲଘୁଚେ ତସାମ। ଏ ପଦଟାକୁ ହୁଏତ ମଧୁ ମ୍ୟାଡ଼ାମ ଆପଣ ମଧ୍ୟ ପଢ଼ିଥିବେ। ବସୁଧୈବ କୁଟୁମ୍ବକଂ ନୀତିରେ ଗୋଟେ ବସୁଧୈବ କୁଟୁମ୍ବକମ୍ ଆସେ, ଅର୍ଥାତ୍ ବସୁଧାରେ ଯିଏ ଯେତେ ଉଦ୍ଭିଦ ଜଗତ ହୁଅନ୍ତୁ, ପ୍ରାଣୀ ଜଗତ ହୁଅନ୍ତୁ, ଜୀବ ଜଗତ ହୁଅନ୍ତୁ, ମନୁଷ୍ୟ ଜଗତ ହୁଅନ୍ତୁ, ସମସ୍ତେ ହେଉଛନ୍ତି ଗୋଟେ ପରିବାର। ମୋତେ ଗୋଟିଏ କଥା ଆପଣ ବତେଇ ଦିଅନ୍ତୁ, ପରିବାର ଭିତରେ ଆପଣ କାହାକୁ ହତ୍ୟା କରିପାରିବେ କି? କେବେ ବି ନୁହଁ। ତାହେଲେ ହତ୍ୟା କରୁଛନ୍ତି କେମିତି? ଆପଣ ଏପଟେ ଡିଣ୍ଡିମ ପିଟୁଛନ୍ତି, ଧର୍ମ ଧର୍ମ ଧର୍ମ, ଭଗବାନଙ୍କ ମନ୍ଦିର ଯିବୁ, ଭଗବାନଙ୍କୁ ପୂଜା କରିବୁ, ଭଗବାନଙ୍କୁ ଆରାଧନା କରିବୁ, ଅନେକ ବ୍ରତ। ଆଜ୍ଞା, ସଂକଳ୍ପ କରନ୍ତୁ। ସଂକଳ୍ପ କେମିତି କରିବେ ନା ସତ୍ୟତା, ସତ୍ୟତା କେମିତି ଆସିବ ନା ବ୍ରତ ଆଚରଣ କରନ୍ତୁ। ବ୍ରତ କେମିତି ହେବେ ନା ଦୀକ୍ଷିତ ହୁଅନ୍ତୁ, ଦୀକ୍ଷିତ କେମିତି ହେବେ ନା ଶିକ୍ଷିତ ହୁଅନ୍ତୁ, ଶିକ୍ଷିତ କେମିତି ହେବେ ନା ମାର୍ଜିତ ହୁଅନ୍ତୁ, ମାର୍ଜିତ କେମିତି ହେବେ ନା ନିଜର ଆଚରଣରେ ପରିବର୍ତ୍ତନ ଆଣନ୍ତୁ। କାରଣ ସବୁ କର୍ମ ଭୋଗି ସାରିଲା ପରେ, ସବୁ ଜୋନି ପ୍ରାପ୍ତ ହୋଇସାରିଲା ପରେ ଲାଷ୍ଟକୁ ମନୁଷ୍ୟ ଜନ୍ମ ପାଏ, କାରଣ ସୁଧୁରି ଯିବା ପାଇଁ, ଆଉ ଭୁଲ କରିବନି। ଆଜ୍ଞା, ଆଉ ଭୁଲ କରିବନି। କିନ୍ତୁ ସେହି ମନୁଷ୍ୟ ମ୍ୟାଡ଼ାମ ନିଜର ସ୍ୱାର୍ଥ ପାଇଁ, ନିଜର ଲାଳସା, ଜିହ୍ୱାର ଲାଳସାକୁ ପୂରଣ କରିବା ପାଇଁ ଜୀବକୁ ଆଜ୍ଞା ପୋଡ଼ି ପକାଉଛି, ଜୀବକୁ ଆଜ୍ଞା ମାରି ପକାଉଛି, ଜୀବକୁ ଆଜ୍ଞା ତା ରକ୍ତ ଦେଖି ଆନନ୍ଦ ହେଉଛି। ଆରେ ମଣିଷ ପରା, ପର ରକ୍ତ ଦେଖି କେମିତି ଆନନ୍ଦ ହେବ? ତାହେଲେ ସେ ମଣିଷ ନୁହେଁ, ସେ ହେଉଛି ରାକ୍ଷସ, ସେ ଦୈତ୍ୟ। ମୁଁ ଏ କଥା କହିବାକୁ ଚାହେଁ ଦର୍ଶକ ବନ୍ଧୁମାନଙ୍କୁ, ଆପଣଙ୍କ ଆଗରେ ଆପଣଙ୍କ ଛୁଆକୁ ଯଦି କିଏ କାଟିଦିଏ, ଆପଣଙ୍କ ଆଗରେ ଆପଣଙ୍କ ପରିବାରର ବ୍ୟକ୍ତିକୁ ଯିଏ ହାଣିଦିଏ, ଆପଣଙ୍କ ମନ ଯେମିତି କଷ୍ଟ ହେଉଛି, ଆପଣ ସେହିପରି ଯଦି ବସୁଧୈବ କୁଟୁମ୍ବକମ୍ କହୁଛନ୍ତି, ତେବେ ଆପଣଙ୍କ ପରିବାରର ଗୋଟେ ଜୀବଟାକୁ କେମିତି ଆପଣ ହାଣି ପକାଉଛନ୍ତି? ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିଛି ଭଗବାନ। ଆଜ୍ଞା ସବୁ ସହିବେ, ମନୁଷ୍ୟର ପାପ କେତେ ପାପ ଜାଣିଛୁ, ସବୁ ପାପ ସହିବେ, କିନ୍ତୁ ସହିବାରୁ ଅଧିକ ହେଇଗଲେ ଆଉ କ'ଣ ହେବ? ତାକୁ ଶାସ୍ତି ଦିଅନ୍ତି, ଯେଉଁ ଶାସ୍ତିଟାକୁ ବାପା ମା ବି ଶାସ୍ତି ଦିଅନ୍ତି, ବାପା ମା ତାକୁ ଯାହାକୁ ଦଣ୍ଡ ଦିଅନ୍ତି ତାକୁ ଶାସ୍ତି କୁହାଯାଏ, ଭଗବାନ ଯାହାକୁ ଦଣ୍ଡ ଦିଅନ୍ତି ତାକୁ କୁହାଯାଏ ନର୍କ ଯନ୍ତ୍ରଣା କୁହାଯାଏ। ଏଇ ହେଉଛି କଥା, ଡିଫରେନ୍ସ। ଆଜ୍ଞା, ଇଏ ନର୍କ ଭୋଗେ ମ୍ୟାଡ଼ାମ, ଆପଣଙ୍କର ଅସିପତ୍ରବନ ନାମକ ନର୍କ, ଆଉ ଗୋଟେ କରୁମ୍ଭ ବାଲୁକା ନାମକ ନର୍କରେ ଏ ମନୁଷ୍ୟ ଏ ପାପୀକୁ ଯନ୍ତ୍ରଣା ଦିଆଯାଏ। ଆପଣ ପଚାରନ୍ତୁ ଅସିପତ୍ରବନ ନାମକ ନର୍କ କ'ଣ କେମିତିଆ ଦେଖିବା ପାଇଁ, କ'ଣ କେମିତି? ଆଜ୍ଞା, ଏ ଅସିପତ୍ର ନାମକ ନର୍କ ହେଉଛି ଆପଣଙ୍କୁ ଗୋଟେ ବିରାଟ ବଡ଼ ବନ ଦିଆହେବ, ଯେଉଁଟା ଆଜ୍ଞା ଆପଣଙ୍କୁ ଶାଳମଳି ବୃକ୍ଷ ଅଛି, ତାର ସବୁ ପତ୍ର ଗୁଡ଼ାକ ସବୁ କଣ୍ଟା ସଦୃଶ, ଲୁହା ତଲୁଆର ସଦୃଶ, ଏତେ ସାର୍ପ। ଆଜ୍ଞା, ମନୁଷ୍ୟକୁ ସେଠି ବାନ୍ଧି ଦିଆଯାଏ, ଯମଦୂତମାନେ ସେଠି ବାନ୍ଧି ପକାନ୍ତି, ପୁରାଣ ଶାସ୍ତ୍ର ଏ କଥା ସତ୍ୟ, ତ୍ରିବାର ସତ୍ୟ, ଯାହାକୁ ବିନୀତା ପୁତ୍ର ଗରୁଡ଼ ପଚାରିଛନ୍ତି, ଯେମିତି ଶ୍ରୀମଦ ଭାଗବତ ସତ୍ୟ, ଶ୍ରୀମଦ ଭଗବତ ଗୀତା ସତ୍ୟ, ଏ ଗରୁଡ଼ ପୁରାଣ ମଧ୍ୟ ସତ୍ୟ। ଭଗବାନ ସେଠି କହୁଛନ୍ତି ଯମଦୂତମାନେ ବାନ୍ଧି ନେଇଯିବେ, ଏ ଶାଳମଳି ବୃକ୍ଷ ଆଉ ଏ ଅସିପତ୍ର ବନ, ବିରାଟ ବିରାଟ ବନ ଭିତରକୁ ପ୍ରବେଶ କରେଇବେ, ସେଥିରେ ବାନ୍ଧିକି ତାଙ୍କ ପତ୍ର ଗୁଡ଼ା ସବୁ ହେଉଛି ତଲୁଆର ସଦୃଶ, ଏସବୁ ଛିଡ଼ିକି ପଡ଼ିବ ତା ଉପରେ, ପାପି ଉପରେ ସବୁ ମାଂସ ଗୁଡ଼ା ଛିଡ଼ୁଥିବ। ତାପରେ ଏତିକି ନୁହେଁ, ଏତିକିରେ ମ୍ୟାଡ଼ାମ ସରିନି, ତାପରେ କ'ଣ କରିବେ ଜାଣିଛନ୍ତି? ଆଙ୍କୁ ଆଣିବେ ଗରମ ବାଲି, ତାତଲା ବାଲିକୁ ଏ ପାପିର ମୁହଁରେ ପୁରେଇଦେବେ, ଗାତ ଖୋଳିକିନି ତା ମୁହଁଟି କେବଳ ଦେଖାହଉଥିବ, ଏ ମୁହଁରେ ପୁରେଇଦେବେ, ଯାହା ପ୍ରମାଣ କରୁଛି, ମୁଁ କହୁନି ଆଜ୍ଞା, ଗରୁଡ଼ ପୁରାଣ ଯାହା ପ୍ରମାଣ କରିଛନ୍ତି, ଅନେକ ଯନ୍ତ୍ରଣା ଦିଆଯାଏ, ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଏ ପାପିକୁ ଏଠି ଯନ୍ତ୍ରଣା ଦିଆଯାଏ। ଆପଣ ଯେମିତି
ଜୀବର ରକ୍ତରେ ହୋଲି ଖେଳିଲେ, ଜୀବର ରକ୍ତ ଦେଖି ଆନନ୍ଦ ହେଲେ, ସେଠି ସେଇଭଳିଆ ଜୀବ ଅପେକ୍ଷା କରିଥିବେ ଆପଣଙ୍କୁ ଏମିତି ଅସୁବିଧା ଦେଖି ସେ ଆନନ୍ଦ ହେଉଥିବେ। ନିହାତି ଭାବରେ ଯେମିତିକି ସାର୍ କହିଲେ, ପ୍ରତିଟି କର୍ମର କର୍ମଭୋଗ ରହିଛି, ଆପଣ ଯାହା ବି କରୁଛନ୍ତି ତା ପାଇଁ ପ୍ରସ୍ତୁତ ହେଇକି ଥାନ୍ତୁ। ତେବେ ଏମିତି ଆହୁରି ଅନେକ କଥା ରହିଛି ସାର୍ ଜଣାଉଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ। ନ ଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମରେ କେତେବେଳେ ସାର୍? ଶନିବାର ରବିବାରକୁ ଛାଡ଼ିକିନି ପ୍ରତ୍ୟେକ ଦିନ ରାତି 8 ସମୟରେ, ଆଉ ପୁନଃ ପ୍ରସାରଣ ହେଉଛି ସକାଳେ 9:30 ସମୟରେ। ନିହାତି ଭାବରେ ଏବେ ଆମ ଦୁଇଜଣଙ୍କୁ ବିଦାୟ ଦିଅନ୍ତୁ, ପୁଣି ଥରେ ଆସିଯିବୁ ଆମେ ଦୁଇଜଣ ଆପଣମାନଙ୍କ ପାଇଁ। ବର୍ତ୍ତମାନ जय जगन्नाथ, नमस्कार।